3 ବର୍ଷ ଯୋଗୁଁ ରେପ୍ କରିବା ଏତେ ବଡ଼ ଜଘନ୍ୟ ଅପରାଧ ଦୁନିଆ ସଂସାର ବାହାରେ। ଇଏ ଲୋକ ଗୁଳି କରି ଫାୟାରିଂ କରିବା ଦରକାର। ଆପଣମାନଙ୍କୁ ଏତିକି ଅନୁରୋଧ, ପୋଲିସ ଭାଇମାନଙ୍କୁ ଏତିକି ଅନୁରୋଧ, ଆକୁ ଯେତେ ଶୀଘ୍ର ଆଣନ୍ତୁ, ଆଣି ଭିତରେ ଭର୍ତ୍ତି କରାନ୍ତୁ। ସେଇଟା ତ ଅଲଗା କଥା ଆଜ୍ଞା। ଯେ ସାମାନ୍ୟ 3 ବର୍ଷ ଝିଅ, ଗୋଟେ ଝିଅଟାକୁ ତୁମେ ରେପ୍ କରିବା କେତେ ଜଘନ୍ୟ କଥା, ଏହା କେଡ଼େ ବଡ଼ କଥା ଇଏ। ସେଇ ଲୋକକୁ ଫାଶୀ ଦରକାର। ଆମେ କହୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଲୋକ ଫାଶୀ ଦିଆଯାଉ। 3 ବର୍ଷ ଯୋଗୁଁ ରେପ୍ କରିବା ଏତେ ବଡ଼ ଜଘନ୍ୟ ଅପରାଧ ଦୁନିଆ ସଂସାର ବାହାରେ। ଇଏ ଲୋକ ଗୁଳି କରି ଫାୟାରିଂ କରିବା ଦରକାର। ପୋଲିସ ଭାଇମାନଙ୍କୁ ଏତିକି ଅନୁରୋଧ, ଆକୁ ଯେତେ ଶୀଘ୍ର ଆଣନ୍ତୁ, ଆଣି ଭିତରେ ଭର୍ତ୍ତି କରାନ୍ତୁ। ସେଇଟା ତ ଅଲଗା କଥା ଆଜ୍ଞା। ଯେ ସାମାନ୍ୟ 3 ବର୍ଷ ଝିଅ, ଗୋଟେ ଝିଅଟାକୁ ତୁମେ ରେପ୍ କରିବା କେତେ ଜଘନ୍ୟ କଥା, ଏହା କେଡ଼େ ବଡ଼ କଥା ଇଏ। ସେଇ ଲୋକକୁ ଫାଶୀ ଦରକାର। ଆମେ କହୁଛୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେ ଲୋକ ଫାଶୀ ଦିଆଯାଉ। ଏଭଳିଆ ଲୋକ ସମାଜରେ ରହିବା ଦରକାର ନାହିଁ। ଏଭଳିଆ ଯେତିକି ଯୋଉ ଏମିତି କାମ କରୁଛନ୍ତି, ୟାକୁ ଆ ବିନା ଦଣ୍ଡ ନାହିଁ, ଫାଶୀ ଫାଶୀ ଫାଶୀ। ଏମିତି ଲୋକ ଯେତେ ଲୋକ ପ୍ରକୃତି ଲୋକ ଏ ଝିଅମାନଙ୍କୁ ଦେଖୁଛନ୍ତି କି ବାହାରେ ଦେଖୁଛନ୍ତି ଅନ୍ୟ ଝିଅମାନଙ୍କୁ, ଏରকম ଫାଶୀ ଦିଆଦେବ। ଏ ଆଇନ ଠିକ ନୁହଁ କରୁନଥିଲେ, ଏଥର କହନ୍ତୁ ଫାଶୀ ଦିଆହବ। ଫାଶୀ ବିନା ଆଉ କିଛି ନାହିଁ। ଏମିତି ଘଟୁନଥିଲା। ଏବେ ବହୁତ ନୃଶଂସ ହେଇଗଲେଣି, ବହୁତ ରାକ୍ଷସ ହେଇଗଲେଣି, ବହୁତ ନୃଶଂସ ପ୍ରକୃତି ଲୋକ ରହିଲେଣି। ଏ ସମାଜରେ ସେମାନେ ସେ ଲୋକକୁ ଆଶ୍ରୟ ନାହିଁ, ତାଙ୍କୁ ଆଙ୍କ ଦରକାର ଫାଶୀ। ଏଇଟା ଭଲ ନୁହଁ। ଏଇଟା ନୃଶଂସ ବହୁତ ଇଏ ପ୍ରକୃତିର ଲୋକ। ଏମିତି ଲୋକ ବହୁତ ପ୍ରକୃତି ହେଲେଣି, ବହୁତ ବହୁତ ବାହାରିବେ ଏମିତିଆ। ଏଗୁରାଙ୍କୁ ଲୋକ ଦଣ୍ଡ ଦେଲେ ଆଙ୍କୁ କିଛି ଉଣା ପଡିବ, ଆଙ୍କୁ ଫାଶୀ ଦରକାର କମ୍ପଲ୍। ଏଭଳିଆ ଲୋକ ସମାଜରେ ରହିବା ଦରକାର ନାହିଁ। ଏଭଳିଆ ଯେତିକି ଯୋଉ ଏମିତି କାମ କରୁଛନ୍ତି, ୟାକୁ ଆ ବିନା ଦଣ୍ଡ ନାହିଁ, ଫାଶୀ ଫାଶୀ ଫାଶୀ। ଏମିତି ଲୋକ ଯେତେ ଲୋକ ପ୍ରକୃତି ଲୋକ ଏ ଝିଅମାନଙ୍କୁ ଦେଖୁଛନ୍ତି କି ବାହାରେ ଦେଖୁଛନ୍ତି ଅନ୍ୟ ଝିଅମାନଙ୍କୁ, ଏରকম ଫାଶୀ ଦିଆଦେବ। ଏ ଆଇନ ଠିକ ନୁହଁ କରୁନଥିଲେ, ଏଥର କହନ୍ତୁ ଫାଶୀ ଦିଆହବ। ଫାଶୀ ବିନା ଆଉ କିଛି ନାହିଁ। ଏମିତି ଘଟୁନଥିଲା। ଏବେ ବହୁତ ନୃଶଂସ ହେଇଗଲେଣି, ବହୁତ ରାକ୍ଷସ ହେଇଗଲେଣି, ବହୁତ ନୃଶଂସ ପ୍ରକୃତି ଲୋକ ରହିଲେଣି। ଏ ସମାଜରେ ସେମାନେ ସେ ଲୋକକୁ ଆଶ୍ରୟ ନାହିଁ, ତାଙ୍କୁ ଆଙ୍କ ଦରକାର ଫାଶୀ। ଏଇଟା ଭଲ ନୁହଁ। ଏଇଟା ନୃଶଂସ ବହୁତ ଇଏ ପ୍ରକୃତିର ଲୋକ। ଏମିତି ଲୋକ ବହୁତ ପ୍ରକୃତି ହେଲେଣି, ବହୁତ ବହୁତ ବାହାରିବେ ଏମିତିଆ। ଏଗୁରାଙ୍କୁ ଲୋକ ଦଣ୍ଡ ଦେଲେ ଆଙ୍କୁ କିଛି ଉଣା ପଡିବ, ଆଙ୍କୁ ଫାଶୀ ଦରକାର କମ୍ପଲସରି ଫାଶୀ। ସରକାର ଆଙ୍କ ପ୍ରତି କିଛି ଆକ୍ସନ ନଉ। ଏବେକା ସମାଜରେ ଯୋଉ ଲୋକ ଅଛନ୍ତି, ଏମାନଙ୍କ ସରକାର କିଛି ଆକ୍ସନ ନଉ। ଏମାନଙ୍କ ଲୋକକୁ ଆଙ୍କୁ ଫାଶୀ ଦରକାର। କାହିଁକି କହିଲେ, ଜଣକୁ ଯଦି ଏବେକିଆ ହେଲେ ଆଉ 4 ଜଣ ସେବେକିଆ କୁକର୍ମ କରିବାକୁ ଚେଷ୍ଟା କରିବେ। କହିବାକୁ ଗଲେ ସେ ଛୋଟ ପିଲାଟା ନାବାଳିକା, ସେ କ'ଣ ଜାଣିଛି ଦୁନିଆରେ, କ'ଣ ସେ ଦୁନିଆ ଦେଖିଲାଣି? କହିଲେ ଦୁନିଆ ବିଷୟରେ କ'ଣ ଜାଣିଲାଣି ସେ ପିଲାଟା? ସରକାର ଆଙ୍କ ପ୍ରତି କିଛି ଆକ୍ସନ ନଉ। ଏବେକା ସମାଜରେ ଯୋଉ ଲୋକ ଅଛନ୍ତି, ଏମାନଙ୍କ ସରକାର କିଛି ଆକ୍ସନ ନଉ। ଏମାନଙ୍କ ଲୋକକୁ ଆଙ୍କୁ ଫାଶୀ ଦରକାର। କାହିଁକି କହିଲେ, ଜଣକୁ ଯଦି ଏବେକିଆ ହେଲେ ଆଉ 4 ଜଣ ସେବେକିଆ କୁକର୍ମ କରିବାକୁ ଚେଷ୍ଟା କରିବେ। କହିବାକୁ ଗଲେ ସେ ଛୋଟ ପିଲାଟା ନାବାଳିକା, ସେ କ'ଣ ଜାଣିଛି ଦୁନିଆରେ, କ'ଣ ସେ ଦୁନିଆ ଦେଖିଲାଣି? କହିଲେ ଦୁନିଆ ବିଷୟରେ କ'ଣ ଜାଣିଲାଣି ସେ ପିଲାଟା?